ଏତିକି ହଲୋ କି ତୁମେ ଆଉ ବୃଦ୍ଧଠାରେ ଆମ ରାସ୍ତା କଣ ପାଇଁ ଅବରୋଧ କରିଛ ଜୀବନକୁ ନେଇକି ବାସ ଆଚ୍ଛା ଜାଣିଛ ଜାଣିଛ ମୁଁ କିଏ କାହାକୁ ମାରି ମୁଁ ତାମାନେ କଥାଟା ଯାଇ ଏତେ ଦୂର ଗଲାଣି ହଁ ଆଲେ କହିବି କହିବି ତ ତମେ କିଏ କହୁନ ତେବେ ମନ ଦେଇ ଶୁଣ ହଁ ଅଞ୍ଜଳି ନାମ ତୁମରି କଳିଙ୍ଗରେ ଘର ସେନାପତି ଆନ୍ନା ଅଟନ୍ତି ତୁମ ପିଅର ହେ ଭଗବାନ ଏ ତୁମେ ଜଣେ ବିଦେଶୀ ହେଇକି ମୋର ସମ୍ପୂର୍ଣ୍ଣ ପରିଚୟ ତୁମେ ଜାଣିଲ କେମିତି କି ତୁମେ ଆଉ ଆମ ଜଣ କଣ ପାଇଁ ସତ କୁହ କି ତୁମେ ଆରେ ଅଞ୍ଜଳି ସେ କଥା କହିବା ପାଇଁ ତ ମୁଁ ଏତେ ଦୂରଠୁ ଚାଲି ଆସିଛି ତାମାନେ ତମେ ମୋ ପରିଚୟ ଶୁଣିବାକୁ ଚାହୁଁଛ ଅଞ୍ଜଳି ହଁ ତେବେ ଠିକ ଅଛି ଅଞ୍ଜଳି ମନ ଦେଇ ଶୁଣିନିଅ ପରିଚୟ ମୋହର ତାହେଲେ କହୁନ ଆଲେ ମୃଦୁଭାଷୀ ପରିଚୟ ଶୁଣ ଗୋ ମୋରା ଅଞ୍ଜଳି କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର ମନ ଦେଇ ଶୁଣିବ ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର କାମିନୀଙ୍କ ପ୍ରିୟ ମନ ଚୋର ପୀର ମୁଁ ପୀର ମୁଁ ପୀର ମୁଁ ପୀର ସିଦ୍ଧାର୍ଥ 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 ମୁଁ ରାଜକୁମାର ସିଦ୍ଧାର୍ଥ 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 ମୁଁ ରାଜକୁମାର ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର କଳିଙ୍ଗ ରାଜ୍ୟର ମୋହି ରାଜକୁମାର ଅଞ୍ଜଳି ଆଉ ଜାଣିଛ ପିତାମହ ଆଦର୍ଶ କଳିଙ୍ଗ ନରେଶ ମୁଁ ତାଙ୍କ ପ୍ରିୟ ନନ୍ଦନ ପାଲୁଛନ୍ତି ପ୍ରଜା ନ ଦେଇ ନ କ୍ଲେଶ ଉଡେ ବିଜୟ କେତନ ହୋ ପିତାମହ ଆଦର୍ଶ କଳିଙ୍ଗ ନରେଶ ମୁଁ ତାଙ୍କ ପ୍ରିୟ ନନ୍ଦନ ପାଲୁଛନ୍ତି ପ୍ରଜା ନ ଦେଇ ନ କ୍ଲେଶ ଉଡେ ବିଜୟ କେତନ କୁଳ ଜନମ ମୋହର ବୀର ମୁଁ ବୀର ମୁଁ ବୀର ମୁଁ ବୀର ସିଦ୍ଧାର୍ଥ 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 ମୁଁ ରାଜକୁମାର ସିଦ୍ଧାର୍ଥ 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 ମୁଁ ରାଜକୁମାର ଅଞ୍ଜଳି ଶୁଣିଲ ତମ ସର୍ବ ପରିଚୟ ମୁଁ ହେଉଛି ଏହି କଳିଙ୍ଗ ଅଧୀଶ୍ୱର ମହାରାଜା ମହାରାଜା ଆଦର୍ଶ ସାମନ୍ତରାୟଙ୍କ ଏକମାତ୍ର ଅଳିୟର ପୁତ୍ର ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ ଇମା ଆପଣ ତାହେଲେ ଆମ ଯୁବର ଛବି ହଲୋ ହେଲେ ମୁଁ ତ ତୁମକୁ ଏ ରାଜ୍ୟରେ କେବେ ବି ଦେଖିନି ଆଲେ ଦେଖିବ କେମିତି ମୁଁ ପରା ମୋ ଗୁରୁକୁଳରୁ ଶିକ୍ଷା ସମାପି ଆଜି ବା ଘରକୁ ଫେରିଛି ହେଲେ ଅଞ୍ଜଳି ଫେରିଛି ତ ଫେରିଛି ହେଲେ ମୁଁ ତୁମକୁ କଥାଟିଏ କହିବି ବୋଲି ମୁଁ ରାଜଉଆସକୁ ନ ଯାଇ ତୁମ ପଛେ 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 ଚାଲି ଆସିଛି କହୁନାହାନ୍ତି ମୁଁ ତୁମକୁ ମନା କରିଛି ଯାହା କେବେ ଅଛି ଶୀଘ୍ର ଶୀଘ୍ର କହିଦିଅ ତାପରେ ସାଙ୍ଗରେ ମିଶିକି ନିଜ ରାଜଉଆସକୁ ଫେରିଯିବା ଆଲୋ ଅଞ୍ଜଳି ସେ କଥା ତ କହିବି ନିଶ୍ଚୟ ହେଲେ
ସେ କଥା ଶୁଣିଲେ ସାରିଲା ପରେ ତମେ ମତେ ଖରାପ ଭାବିବନି ତ? ନାଇଁ ନା ମୁଁ ଜମା ବି ଭାବିନି। ସତରେ ଭାବିବନି? ହଁ ତେବେ ଠିକ ଅଛି ଅଞ୍ଜଳି, ତମେ ଯେତେବେଳେ କହିଛ ନିଶ୍ଚୟ ମୁଁ ସେ କଥାଟି ପ୍ରକାଶ କରୁଛି। ଆଲେ ଆଉ ସେ କଥାଟି ହେଉଛି ଅଞ୍ଜଳି, ତୋ ଆଖିର କାଜଳ କରୁଛି ପାଗଳ। ଆଲେ ଆଉ ଗୋଟେ କଥା ଜାଣିଛ? କଣ? ଚୋରି କରି ନେଲୁ ମୋ ମନ। ନବମ ସତରେ ଲୁ ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଆଲେ ଅଞ୍ଜଳି, ତୋ ଆଖିର କାଜଳ କରୁଛି ପାଗଳ, ଚୋରି କରି ନେଲୁ ମୋ ମନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଓଠ ନାଲି ନାଲି ହସ କିଣିକି ଓଠ ତୋର ଦେବି ଚୁମ୍ବନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଆଲେ ଅଞ୍ଜଳି, ତମେ ଆଉ ଗୋଟେ କଥା ଜାଣିଛ? ମୁଁ କେମିତି ଜାଣିବି? ତୁମକୁ ମୁଁ ଯେଉଁ ମୁହୂର୍ତ୍ତରୁ ଦେଖିଛି, ଏଇ ମମର ମନ୍ଦିରରେ ତୁମକୁ କଣ ଭାବିକି ରଖିଛି ଜାଣିଛ? କଣ? ଆଲେ ତମେ ନା ମୋ ପାଇଁ କଥା କୁହ କଣ୍ଢେଇ, ମୋ କଥା ପଦେ କୁହଲୋ, କଥା ପଦେ କୁହ। ଏ ଫଗୁଣେ ବୋହୁରି ମୁଁ ସଜହି ରୁହଲୋ, ସଜହି ରୁହ। କଥା କୁହ କଣ୍ଢେଇ, ମୋ କଥା ପଦେ କୁହଲୋ, କଥା ପଦେ କୁହ। ଏ ଫଗୁଣେ ବୋହୁରି ମୁଁ ସଜହି ରୁହଲୋ, ସଜହି ରୁହ। ସେଥିରେ ସିନ୍ଦୁର ହେବ ମୋ ନାଁରେ, ପୁଷ୍ପ ଧ୍ୱଜ ନିଶାନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ତୋ ଆଖିର କାଜଳ କରୁଛି ପାଗଳ, ଚୋରି କରି ନେଲୁ ମୋ ମନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ।
लो रूपसी प्राण प्रिया मोर तोर से कुहुक चाहाणीरे एई मो हृदय एक स्वतंत्र स्थान पाई सारिछ तुमर से हरिणी परी आखिर प्रेम बाणरे मो संपूर्ण उपरे आघात प्राप्त होइछि सतरे अंजलि तुमको देखिला क्षणे एई बग प्रत्येक से घरण खेली जाइछि हे मो मनर मानसी हेबु किंतु एई मो हृदय रानी हे जुबराज ये सब तुम कौन कुछ देख तुम्हें आकर्षणी आम माटी तम ही आम चलु चलुची तुम्हें आमर देवता सहित सामान तम सहित एमती प्रेम संपर्क भी संभव नुहे देख भल हे तुम्हें मो कथा मान तमें चली जाओ आले अंजलि देखलु तमे जाऊ आकाश और माटीर कथा कहिल ताहा ताहा केवल कथारे शोभा पाए वास्तविक एमती किछि नाही अंजलि आउ गोटे कथा शुणी रख प्रेमर प्रस्ताव नहीं कि आसी जे पर्यंत तमे सही प्रस्ताव राजी न होइछ मु एठारु जमा जीविनी ए हाँ केमिति ना जीवा मो मत तुमको देखने भी नहीं देखिबा तेबे ठीक अच्छी मन मान आहे रसिका आले रसिक कहूछ पुणी मना मानबा कहूछ कौ कथा मानिबि लो को कथा मानिबा हाँ तू मेरा जा आमे सेवा का कहली पड़ा सेमिति किछि नाही लो एहा केवल तुम मनर भ्रम वृथा चिंता छड़ा अच्छा आहे जो बड़ा जा हेलो एहा प्रेमानो है कालंका अरे एहा केवल प्रेम आ प्रेम केवल कलंक होई पारे ना ए हाँ मन माना है रसिका तुम राजा में सेवका वृथा चिंता जरा आए जो बर जा यह प्रेमानो है कालंका वृथा चिंता जरा आए जो बर जा यह प्रेमानो है कालंका मन माना है रसिका तुम राजा में सेवका वृथा चिंता जरा आए जो बर जा यह प्रेमानो है कालंका वृथा चिंता जरा आए जो बर जा यह प्रेमानो है कालंका देखुछु प्रयास तमें बुझबाक चेष्टा करिया तुम भितर बहुत पार्थक्य अच्छी आले अंजलि देखलु प्रेम कौन से पार्थक्य नहीं कि पातर अंतर बोले एमती किछि नहीं बरं तमे मो कथा को बुझिया पर चेष्टा कर ई हाँ तुम्हें चंदा में बामना केमिति हबो मो प्रेम तुम्हें चंदा में बामना केमिति हबो मो प्रेम निश्चय हबो कहीं बतुमासा पना जमार हबनी पना इसे पुष्पा दजा आहे जो बाजा
ପ୍ରେମାନୁହେ କଳଙ୍କ ଦେଖେ ପୁଷ୍ପା ଧ୍ୱଜ ଆହେ ଯୁବରାଜ ଏହା ପ୍ରେମାନୁହେ କଳଙ୍କ ସେଦିନ ମୋତେ ମୁଁ ମନା କରିଛି କାହିଁକି ମୋତେ ବାଧ୍ୟ କରୁଛ କରିପରା ମୁଁ ତୁମକୁ ଭଲ ପାଇ ପାରିବିନି ତମେ ଏଠାରୁ ଚାଲିଯାଅ ତାମାନେ ଏହା କ'ଣ ତୁମର ଶେଷ ନିଷ୍ପତ୍ତି ଅଞ୍ଜଳି? ହଁ ଏ ହବ ଶେଷ ନିଷ୍ପତ୍ତି। ତେବେ ଠିକ ଅଛି ଅଞ୍ଜଳି, ତମେ ମଧ୍ୟ ଶୁଣି ରଖ, ମୁଁ ଜଣେ ରାଜପୁତ୍ର ଆଉ ମୁଁ ଯଦି ଚାହିଁବି ତମ ପରିକା ଲକ୍ଷ୍ୟ ସୁନ୍ଦରୀକୁ ଏଇ ମୋ ପାଦ ତଳେ ଦାସୀ ଖଣ୍ଡେଇବାର ସାମର୍ଥ୍ୟ ରଖେ। ବାକି ରହିଲା ଘିଅ ଯଦି ସିଧା ଅଙ୍ଗୁଳିରେ ନ ବାହାରେ ତାହେଲେ ତାକୁ କେମିତି ବାହାର କରାଯାଏ ତାହା ଯୁବରାଜ ସିଦ୍ଧାର୍ଥ ସାମନ୍ତରାୟକୁ ବେଶ ଭାବେ ଜଣା। ମାନେ ଏ ଯେ ତୁ ଯଦି ମୋ କଥାରେ ଭଲ ଭାବରେ ରାଜି ନ ହୋଇଛୁ ତାହେଲେ ମୁଁ ତତେ ବଳାତ୍କାର କରିକି ନିଜୟ କରିଦେବି। ଦେଖ ଯୁବରାଜ, ଜବରଦସ୍ତି ବି ପ୍ରେମ ହୋଇଯାଏନି କି ଜଣା ବାଳକୁ ବଳାତ୍କାର କଲେ ସେ କେବେ ବି ନିଜର ହୁଏନି। ପ୍ରେମ ହେଉଛି ଦୁଇଟି ହୃଦୟର ବନ୍ଧନ ଯୋଉଟା କି ତା ପାଖରେ ନାହିଁ। ସତ୍ୟ କହିବି ନା ତାଙ୍କ ପୁରୁଷ ନୁହଁ ତମେ କାହା ପୁରୁଷ? ଅଞ୍ଜଳି ତାମାନେ ତୁ ମୋ ପୁରୁଷ ପଡ଼ିଆ ଦେଖିବାକୁ ଚାହୁଁଛୁ, ତାମାନେ ତୁ ମତେ ମାନବର ଦାନବ ହେବାକୁ ବାଧ୍ୟ କରୁଛୁ। ତେବେ ଠିକ ଅଛି ଅଞ୍ଜଳି, ଯଦି ଏତେ ତୋର ଇଚ୍ଛା ସେଇ ମୋ ଦାନବ ରୂପ ଦେଖିବାର ତାହେଲେ ଦେଖିଯା ଅଞ୍ଜଳି କେମିତି ମୁଁ ଏଇ ତୋର କଅଁଳ କଅଁଳ ପ୍ରେମ ଫୁଲକୁ ଏଇ ମୋ ଦାନବ ଦାନ୍ତରେ କାମୁଡ଼ି କାମୁଡ଼ି ଲହୁ ଲୁହାଣ କରିଦେଉଛି। ମୋ ପାଖକୁ ଚାଲିଆ ଅଞ୍ଜଳି, ମୋ ପାଖକୁ ଚାଲିଆ। ଅବଶ୍ୟ ତତେ ଚାପୁଡ଼ା ବହୁତ ମହଙ୍ଗା ପଡ଼ିବ। ଆଜି ଏଇ ନନ୍ଦନକାନ ଜଙ୍ଗଲରେ ବାଘ ମାତିଛି, ଆଉ ଏ ବାଘ ଯେତେବେଳେ ମାତିଛି ତା ଶିକାରଟାକୁ ନିଶ୍ଚୟ ରାପୁଡ଼ି ରାପୁଡ଼ି ଖାଇଯିବ। ଅଞ୍ଜଳି, ଆଜି ତୁ ଆଉ ମୁଁ ମିଶି ଖେଳିବା ସେଇ ଜଙ୍ଗଲର ବାଘ ଆଉ ହରିଣୀର ଖେଳ। ମହାନ୍ତି ମଉସା, ଆରେ ସାଙ୍ଗ ବାହୁ। ଯୁବରାଜ ଦେଖନ୍ତୁ ମଉସା, ବର୍ତ୍ତମାନ ମୁଁ ବାରମ୍ବାର କହିବା ସତ୍ୟ ମଧ୍ୟ ଅଞ୍ଜଳି ମୋ କଥାରେ ରାଜି ହେଲାଣି। ଏଥର ଆମ ପାଖରେ ଶେଷ ଉପାୟ ହେଉଛି ସିଧାସଳଖ ସେମାନଙ୍କ ଉପରକୁ ମାଡ଼ି ବସିବା। ତେବେ ଚାଲ।